ଯାହାଙ୍କର ଲୁଣିଆ ଝାଳରେ ଅଙ୍କୁରିତ ହୁଏ ସ୍ୱପ୍ନ। ପେଜୁଆ ଆଖିରେ ବତୁରି ଯାଉଥିବା ଅଶ୍ରୁକୁ କାନ୍ଧ ଗାମୁଛାରେ ପୋଛି ବୟସର ବାତୁଳତାରେ ଦଣ୍ଡାୟମାନ ମଣିଷଟିଏ ନିଜ ଯୌବନକୁ ଚିପୁଡ଼ି ଚାପୁଡ଼ି ଅସରନ୍ତି ଛାତିର ଛାତିଏ ଯନ୍ତ୍ରଣାର କୁହକୁ ଧରି ପ୍ରତିଦିନ ହସର ସପନ ଦେଖୁଥିବା ମାଂସର ମଣିଷ ସେ। ବିଶ୍ୱାସ ଆସେନି ବୋଉ ମୁଣ୍ଡରେ ଝଟକୁଥିବା ନାଲି ସିନ୍ଦୁରରେ ଥାଏ କାଳେ ବାପାଙ୍କର ଜୀବନ। ବୋଉ ଚୁଡ଼ିର ରୁଣଝୁଣ ଶବ୍ଦରେ ବାପାଙ୍କର ହୃଦର ସ୍ପନ୍ଦନ। ଏ ଦୁଇ ଜଣଙ୍କର ହସ କାନ୍ଦର ସମାହାରରେ ଆମର ସୃଷ୍ଟି। ବାପା ବାରେ ବାୟୁ, ପାରେ ପ୍ରାଣ, ମାରେ ମାଟି, ଆରେ ଆକାଶ। ସମଗ୍ର ବିଶ୍ୱକୁ ବରଗଛର ଓହଳ ପରି ଯେମିତି ଜାବୁଡ଼ି ଧରିଅଛନ୍ତି ଏଇ ଦୁଇ ଜଣ ହିଁ ସଂସାର ପଥରେ ଘଷି ନେସି ହେଇ ଜିଇଁଥାନ୍ତି କୋଳରେ ଧରି ଅସୁମାରୀ ଭବିଷ୍ୟତର ସ୍ୱପ୍ନମାନଙ୍କୁ। ନିଜେ ଦୁଃଖ ଦରଦର ଛିଣ୍ଡା ବିଛଣାରେ ଶୋଇ ପିଲାମାନଙ୍କୁ ପରି ରାଇଜରେ ବୁଲାଉଥାନ୍ତି। ବାସି ରୁଟି ଗୋଟେ କପ୍ ଚା ଢକରେ ଉଦର ପୂରେଇ ପିଲାଙ୍କ ପାଇଁ କିନ୍ତୁ ଖଞ୍ଜି ରଖିଥାନ୍ତି ସୁଆଦିଆ ଖାଦ୍ୟ। ହାଡ଼ୁଆ ଦେହର ଲୁଣ ମରିଯାଇଥିବା ଝାଡ଼ୁଆ ଗନ୍ଧକୁ ସନ୍ତାନର ସେ ନିଷ୍କପଟ ହସରେ ସ୍ୱର୍ଗ ମଣୁଥିବା ଏହି ବାପା ଆଉ ମା। ବାର୍ଦ୍ଧକ୍ୟର ଉପନୀତ ହେଲା ବେଳକୁ ସେମାନେ ଯେମିତି ଅଖୋଜା ଅଲୋଡ଼ା ହୋଇ ପଡ଼ନ୍ତି। ମୃତ୍ୟୁର ପ୍ରତୀକ୍ଷାରେ ସାରା ସମୟ କଟିଯାଏ ଜରା ନିବାସରେ। ଏହା ହିଁ କ'ଣ ସେମାନଙ୍କର ପ୍ରାୟଶ୍ଚିତ? ବାପା ଏକ ହୃଦତନ୍ତ୍ରରୁ ନିବୃତ ଶବ୍ଦଟିଏ। ବାପା ଥିଲେ ଦୁନିଆର କୌଣସି ଦୁଷ୍ଟ ଶକ୍ତି ସନ୍ତାନର ପାଖ ମାଡ଼େନି। ମା ଥପ୍ ଥପ୍ ଧମନୀର ପ୍ରତିଟି ରକ୍ତବିନ୍ଦୁର ସ୍ୱାକ୍ଷର। ମା ମମତାର ଅମୃତ ଧାରା ତ ପୁଣି ଜୀବନ ଜୀଇଁବାର ସ୍ୱାଦ। ମାର ପଣତରେ ସ୍ୱର୍ଗ ସୁଖର ବାସ୍ନା। ଏକୁ ଶୁଣୁଥିବା, ଏକୁ ଦେଖୁଥିବା, ଏକୁ ଅନୁଭବ କରୁଥିବା ପ୍ରତିଟି ସଜୀବ ଜଗତଙ୍କ ପାଇଁ ବିରାଟ ପ୍ରଶ୍ନ ବାଜେ, ବିରାଟ ଆହ୍ୱାନ। ଭବିଷ୍ୟତର ସ୍ୱପ୍ନକୁ ନିଜ କାନ୍ଧରେ ଟେକି ନେଲା ବେଳେ ହୁଏତ ଆମକୁ ଦିନେ ସେ ବାର୍ଦ୍ଧକ୍ୟରେ ଉପନୀତ ହେବାକୁ ପଡ଼ିବ। ସେତେବେଳେ ଜରା ନିବାସର ବାପା ପାଇଁ ସଂରକ୍ଷିତ ହୋଇଥିବା ଖଟଟି ଆମ ପାଇଁ ସଂରକ୍ଷଣ ହେବନି ତ?